ଦିଦି ତମେ କ'ଣ ଏବେଠୁ କାମ ସାରିନ? ସେଠି ପୁରା GPLF ଅଫିସ୍କୁ ଯିବା, ସେଠି ମ୍ୟାଡ଼ାମ୍ ମାନେ ଆସୁଛନ୍ତି ଆମକୁ ବୁଝେଇବା ପାଇଁ। ଚାଲ ଚାଲ ଶୀଘ୍ର ଯିବା। ହଁ ହଁ, ମୋତେ 2 ମିନିଟ୍ ଟାଇମ୍ ଦିଅ, ମୁଁ ବି ଆସୁଛି। ସମସ୍ତଙ୍କୁ ନମସ୍କାର। ପୂର୍ବ ବୈଠକରେ ଆମେ PG-ର ଗଠନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପରିଚାଳନା ବିଷୟରେ ଆଲୋଚନା କରିବା। ପରିଚାଳନା କେମିତି କରିବା? ନା ଆମେ PG-ର ପରିଚାଳନା କମିଟିର ଆଗେ ଗୋଟେ ଗଠନ କରିବା। ଆମ PG ପରିଚାଳନା କରିବା ପାଇଁ ଆମେ 25 ଜଣ ସଦସ୍ୟରୁ 10 ଜଣ ସଦସ୍ୟଙ୍କୁ ଆମେ ସର୍ବସମ୍ମତିକ୍ରମେ ପରିଚାଳନା କମିଟିର ସଭ୍ୟ ଭାବେ ଗ୍ରହଣ କରିବା। ଦିଦି, ପରିଚାଳନା କମିଟିର କାମ କ'ଣ? ପରିଚାଳନା କମିଟି ଗୋଷ୍ଠୀର ନିୟମିତ ବ୍ୟବସାୟକୁ ପରିଚାଳନା କରିବ। ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରି ଆମର ସଭ୍ୟମାନଙ୍କର ଦକ୍ଷତା ବଢ଼େଇବ। ଆଉ ବିଭିନ୍ନ ପ୍ରକାର ବୈଠକରେ କେମିତି ପରିଚାଳନା କରାଯାଉଛି ତାହା ମଧ୍ୟ ଦେଖି ଶିଖିବ। ଉତ୍ପାଦକ ଗୋଷ୍ଠୀରେ ଥିବା ପରିଚାଳନା କମିଟିର କାମ କ'ଣ? ଗୋଷ୍ଠୀର ବ୍ୟବସାୟକୁ ପରିଚାଳନା କରିବା, ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ସୁସମ୍ପର୍କ ରଖିବା, ସଦସ୍ୟମାନଙ୍କର ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରିବା। ଦିଦି, ସାଧାରଣ ସଭ୍ୟ ଆଉ ପରିଚାଳନା କମିଟି ମଧ୍ୟରେ ତଫାତ୍ କ'ଣ? ଦଳର ସାଧାରଣ ସଭ୍ୟମାନଙ୍କ ଭିତରୁ ଦକ୍ଷତାକୁ ଦେଖି ଆମେ 5 ଜଣ ସଭ୍ୟଙ୍କୁ କ୍ରୟ ଓ ବିକ୍ରୟ କମିଟିର ସଦସ୍ୟ କରିପାରିବା। ପରିଚାଳନା କମିଟିକୁ 2ଟି କମିଟିରେ ଭାଗ କରାଯାଇଛି। ଗୋଟେ ପ୍ରଥମ କମିଟି ହେଲା କ୍ରୟ ଓ ବିକ୍ରୟ କମିଟି, ଆଉ ଗୋଟିଏ କମିଟିର ନାଁ ହେଲା ଯୋଜନା ଓ ତଦାରଖ କମିଟି। ଏଇ ଯେଉଁ କ୍ରୟ ବିକ୍ରୟ କମିଟି ରହିବ, ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ର ବ୍ୟବସାୟ ଭିତ୍ତିକ କାର୍ଯ୍ୟକ୍ରମ କରିବ। ପ୍ରତି କମିଟିରେ 5 ଜଣ ସଦସ୍ୟ ରହିବେ। କ୍ରୟ ଓ ବିକ୍ରୟ କମିଟିରେ 5 ଜଣ ସଦସ୍ୟ, ଯୋଜନା ଓ ତଦାରଖ କମିଟିରେ ମଧ୍ୟ 5 ଜଣ ସଦସ୍ୟ ରହିବେ। ଏକ ଉତ୍ପାଦକ ଗୋଷ୍ଠୀରେ କେତେ ଗୋଟି କମିଟି ଥାଏ? ଉତ୍ପାଦକ ଗୋଷ୍ଠୀରେ 3 ଗୋଟି କମିଟି ଥାଏ, ଯେପରିକି ପରିଚାଳନା କମିଟି, କ୍ରୟ ଓ ବିକ୍ରୟ କମିଟି, ଯୋଜନା ଓ ତଦାରଖ କମିଟି। ଗୋଷ୍ଠୀର ବ୍ୟବସାୟକୁ ଦେଖି କ୍ରୟ ବିକ୍ରୟ କମିଟି ଜିନିଷ କିଣିବ ଏବଂ ବଜାରର ଚାହିଦାକୁ ଦେଖି ଜିନିଷକୁ ଠିକ୍ ମୂଲ୍ୟରେ ଲାଭ ଦେଖି ବିକ୍ରି କରିବ। ଯୋଜନା ଓ ତଦାରଖ କମିଟି ଗୋଷ୍ଠୀର ସମସ୍ତ ଖାତାପତ୍ର ତଦାରଖ କରିବ ଓ ସମସ୍ତ ଖାତାପତ୍ରର ପରିଚାଳନା କମିଟି ନିକଟରେ ହିସାବପତ୍ର ଦେବ। ଦିଦି, ଆମେ ତ PG ଗଢ଼ିଗଲେ, ଆଉ ସଭାପତିଙ୍କର କାମ କ'ଣ? ସଭାନେତ୍ରୀଙ୍କର ମୁଖ୍ୟ କାମ ହେଲା ମାସିକ ବୈଠକ ଡାକିବେ ଏବଂ ଯେଉଁ ବିଷୟବସ୍ତୁ ସବୁ ଆଲୋଚନା କରିବେ ତାକୁ ସ୍ଥିର କରାଇ କାର୍ଯ୍ୟରେ ପରିଣତ କରିବେ। ଦିଦି, ସମ୍ପାଦିକାର କାମ କ'ଣ? ବୈଠକର ବିବରଣୀ ଯାହା ଲେଖାଯିବା କଥା ତାହା ସମ୍ପାଦିକା ଖାତାରେ ଲେଖିବେ। ସଭାପତିଙ୍କୁ ସମସ୍ତ କାର୍ଯ୍ୟରେ ସମ୍ପାଦିକା ସାହାଯ୍ୟ କରିବେ। ସମ୍ପାଦିକା ଆମ ଉତ୍ପାଦକ ଗୋଷ୍ଠୀର ପାଣ୍ଠି ବଢ଼ିବା ପାଇଁ ଓଡ଼ିଶା ଜୀବିକା ମିଶନ OPLIPI ସହିତ ଯୋଗାଯୋଗ ସ୍ଥାପନ କରିବେ ଏବଂ ପାଣ୍ଠି କେମିତି ଆସିବ ତାହା ମଧ୍ୟ ଦେଖିବେ।
ଦିଦି, ଆମ ତ ସଭାନେତ୍ରୀ ଆଉ ସମ୍ପାଦିକର କାର୍ଯ୍ୟ ତ ସରିଗଲା, ତ ଏବେ କୋଷାଧ୍ୟକ୍ଷର କାର୍ଯ୍ୟଟା କ'ଣ? କୋଷାଧ୍ୟକ୍ଷ ଆମର ଉତ୍ପାଦକ ଗୋଷ୍ଠୀର ଯେଉଁ ପଇସା ପତ୍ର ଆସୁଛି ତାର ହିସାବ ପତ୍ରକୁ ନିର୍ଭୁଲ ଭାବରେ ଖାତାରେ ଲେଖିବେ ଏବଂ ଯାହା ସବୁ ପଇସା ସରକାରୀ ବେସରକାରୀ ସଂସ୍ଥାରୁ ଆସୁଛି ତାହା ଯେମିତି ଖାତାରେ ଠିକ୍ ରହିବ ଏବଂ ସମସ୍ତ ସଭ୍ୟମାନେ ସ୍ୱଚ୍ଛତାର ସହିତ ଜାଣିବେ ତାହା ଲେଖା ହିଁ ରହିବ। ସଭାପତି, ସମ୍ପାଦିକା ଓ କୋଷାଧ୍ୟକ୍ଷଙ୍କ କାମ କ'ଣ ହୋଇଥାଏ? ସଭାପତି ନିୟମିତ ମାସିକ ବୈଠକ କରାଇବେ, ସମ୍ପାଦିକା ସଭା ବହି ଲେଖିବାରେ ସଭାପତିଙ୍କୁ ସାହାଯ୍ୟ କରିବେ, କୋଷାଧ୍ୟକ୍ଷ ହିସାବପତ୍ର ରଖିବେ ଏବଂ ସଦସ୍ୟମାନଙ୍କୁ ଜଣାଇବେ। ଆଜି ଆମେ ଉତ୍ପାଦକ ଗୋଷ୍ଠୀର ପରିଚାଳନା କମିଟି ଓ କାର୍ଯ୍ୟ ବିଷୟରେ ଆଲୋଚନା କରିଲେ। ଆପଣମାନେ ବୋଧହୁଏ ସମସ୍ତେ ଠିକ୍ ଭାବେ ବୁଝିଥିବେ ଏବେ ଆମେ ଆମ ଉତ୍ପାଦକ ଗୋଷ୍ଠୀକୁ କେମିତି ସୁପରି ଭାବରେ ପରିଚାଳନା କରିବା ଏବଂ ଦକ୍ଷତା ବିକାଶ ସହିତ ରୋଜଗାରକୁ ବଢ଼େଇ ପାରିବା ଏବେ ଆମେ ପଦକ୍ଷେପ ନେବା। ହଁ ଦିଦି, ଆପଣ ତ ବୁଝିଲେ ପିଜି ବିଷୟରେ, ଆମେ ବି ଭଲ ଭାବରେ ବୁଝିଲୁ, ତ ଆପଣମାନେ ଆମକୁ ଆଉ ଟିକିଏ ମଝିରେ ମଝିରେ ଆସିକି ଆମକୁ ଆଉ ଟିକିଏ ବୁଝିବା ପାଇଁ ଚେଷ୍ଟା କରିବା, ଆମେ ଯାହାଫଳରେ ପିଜି ଗ୍ରୁପକୁ ଆମେ ଆଉ ଟିକିଏ ଆଗେଇକି ନେବୁ। ଦିଦି, ଆଜି ପିଜି ବିଷୟରେ ଆପଣ ବହୁତ ପୁଙ୍ଖାନୁପୁଙ୍ଖାନୁ ଭାବରେ ବୁଝାଇଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।